ଅମଳ ସମୟରେ ଧାନରେ ପୋକକୁ ନେଇ ଏବେ ଚିନ୍ତାରେ ଚାଷୀ। ଜନତନ ପ୍ରକାରରେ ଧାନ ଚାଷକୁ ଆଗେଇ ନେଇଥିଲା ବେଳେ ଠିକ୍ ଅମଳ ପୂର୍ବରୁ ଯେଉଁ ପୋକ ଲାଗିଛି ଯାହାକୁ ନେଇ ଚିନ୍ତାରେ ଏବେ ଚାଷୀ ପଡ଼ୁଛନ୍ତି ଏବଂ ସେମାନେ ଦେଖୁଛନ୍ତି ଧାନ କିଆରିରେ କିପରି ଭାବରେ ପାଚିଲା ଧାନରେ ମଧ୍ୟ ପୋକ ଲାଗିଯାଇଛି ଯାହା ବର୍ତ୍ତମାନ ଅମଳ କରିବା ସମ୍ପୂର୍ଣ୍ଣ କଷ୍ଟକର। ତେବେ ଆମ ସହିତ ଚାଷୀମାନେ କିଛି ଅଛନ୍ତି, ତାଙ୍କ ସହିତ ଦେଖାଉଛନ୍ତି ଧାନର ଅବସ୍ଥା ଏପରି ଯେ ବର୍ତ୍ତମାନ ପୂରାପୂରି ଧାନ ଗଛ ଗୁଡ଼ିକ ଅଛି ପାଚିଲା ସମୟରେ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି ଏବଂ ଧାନ ଗଛରୁ ସେମାନେ କିଛି ଅମଳ କରିପାରିବେନି। ପାଖାପାଖି 4-5ଟି ପଞ୍ଚାୟତ ଅଞ୍ଚଳରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧାନରେ ପୋକ ଲାଗିଯାଇଛି। ତେବେ କ'ଣ କହିବେ ବର୍ତ୍ତମାନ ଧାନ ଗଛରେ କି କି ପୋକ ଲାଗିଛି? ବର୍ତ୍ତମାନ ଧାନର ଚକଡ଼ା ପୋକ ଲାଗିଛି, ଯାହାପରେ ଅମଳ ହେବାର 20 ଦିନ ବାକି ଥିଲା, ଚକଡ଼ା ପୋକ ଲାଗିଗଲା ଯାହା ନଷ୍ଟ ଏବାର ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ତୁରନ୍ତ ସାହାଯ୍ୟ ନ କରନ୍ତି ତାହେଲେ ଚାଷୀ କୂଳ ଭାସିଯିବେ। କେବଳ ଆପଣଙ୍କ କେୟାର ନା ସବୁ କେୟାର? ସବୁ ଆମ ଗାଁର ପ୍ରତ୍ୟେକ କେୟାର ନଷ୍ଟ ହୋଇଯାଇଛି ଆଜ୍ଞା। କ'ଣ କହିବେ ଆଜ୍ଞା, ଆପଣଙ୍କର କେତେ ଏକର ଚାଷ କରିଥିଲେ? 2 ଏକର ଜମି। ଆଚ୍ଛା, କ'ଣ ସ୍ଥିତି ବର୍ତ୍ତମାନ? ବର୍ତ୍ତମାନ ଭାଇ ଖାଇବା ଲାଗିଛି, ବର୍ତ୍ତମାନ ଭାଇ ବହୁତ ଜୋର ଲାଗିଛନ୍ତି, ପୋକ ଯେତେ କୀଟନାଶକ ପକେଇଲା ବେଳକୁ ସେ କାମ କରୁନାହିଁ। ପୋକ ଲାଗିଛି ଯେଉଁ, ଏଇଟା ହେଉଛି ଯେଉଁ ପୋକ ବା ମାଠିଆ ଗୁଣ୍ଡି କୁହନ୍ତି। ସେଟା ବିଷ ନା କ'ଣ ଧନୁଷ ଆଜି ତ ଗୋଟେ ରକମ, କାଲି ଗୋଟେ ରକମ, ଧାଁ ଧାଁ ଖାଇକି ତାକୁ ପକେଇ ଦେଉଛନ୍ତି, ପୁରା ମାଟିରେ ଲଗେଇ ଦେଉଛନ୍ତି ଆଉ ମୂଳଟା ପୁରା ପଚିଗଲା ରକମ ଯାଉଛି। ତା ଭିତରେ ଯେ ପୋକ ମୂଳରେ ଏକଦମ ଯେଉଁ ପୋକ ଯେ ନାଗିଛନ୍ତି ମାନେ ମେଞ୍ଚା ମେଞ୍ଚା କି ଯେତେ ପକେଇଲା ବେଳେ ବିଶେଷ କିଛି କିଛି ଶୁଣୁନାହାନ୍ତି। ଏଇଆ ହେଉଛି ଆପଣ କେତେ କିଲୋ ଚାଷ କରିଥିଲେ? 3 ଏକର। ବର୍ତ୍ତମାନ ସ୍ଥିତି କ'ଣ ଅଛି? ଏଇଭଳିଆ ପରିସ୍ଥିତି, ଅମଳ ହେବ ନା ଅମଳ ହେବ ବୋଲି ଜଣା ହେଉନି। ଆପଣଙ୍କ ଅଞ୍ଚଳରେ ଯେଉଁପରି ଭାବରେ ବର୍ତ୍ତମାନ ଧାନରେ ମାନେ ପୋକ ଲାଗିଯାଇଛି, କି ପୋକ ଲାଗିଛି, ଆଖପାଖ କୋଉ କୋଉ ଅଞ୍ଚଳ ଧାନ ପୋକ? ମୋର ତ ସାର 5 ଏକର ଜମି ଚାଷ ହେଇଛି, ସବୁ ଟୋଟାଲ ଚାଲି। ଏଇଟା ହେଉଛି ମାଟିଆ ଗୁଣ୍ଡି କହୁଛନ୍ତି, ଯୋଉ ଆମର ଚକଡ଼ା ପୋକ କହୁଛନ୍ତି। ପକେଇଲା ପରେ ବି 5 ଥର ପକେଇଲା ପରେ ବି ସେ କଣ୍ଟ୍ରୋଲ ହେଇନାହିଁ। ନା ନା, ଏଇଟା ନାଇଁ, ମୋର ସେ ବିଷ ଆଣୁଛନ୍ତି, ସେ ବିଷ ଏଥର 5 ଥର ପଡ଼ିଲା ପରେ ବି କଣ୍ଟ୍ରୋଲ ହେଇନାହିଁ। ହଁ, ଇଏକୁ ଜଣେଇଛୁ, ଆସିଥିଲେ ଦେଖିକି ଯାଇଛନ୍ତି, କହିଲେ ଇଏର ଆମେ କିଛି ଉପାୟ କରିପାରିବୁନୁ। ଚାଷ କରୁଥିଲେ କେତେ ଅମଳ ହେବ ଲାଗୁଛନ୍ତି? ଇଏ କେତେ ଇଏ କାଟିବୁ ନାହିଁ, ନା ସାର୍ କାଟିବୁ ନାହିଁ, କାଟିବୁ ଏଥର ଅଛି କ'ଣ ମେସିନ୍ ଯୋଉ କାଟିବୁ ଏଥର ଅଛି କ'ଣ? କ'ଣ କହିବେ ଆପଣ କେତେ କିଲୋ ଚାଷ କରିଥିଲେ? 2 ଏକର ଚାଷ କରିଥିଲି। ବର୍ତ୍ତମାନ କ'ଣ ସ୍ଥିତି ତାର? ବର୍ତ୍ତମାନ ଏଇ ଚକଡ଼ା ପୋକ ମାଟିଆ ଗୁଡ଼ି ପୋକ ଇଏ ହେଉଛି ଖାଇକି ସଫା କରିଦେଇଛନ୍ତି, କାଟି ହେବନି, ନଷ୍ଟ ହେଇଗଲା ସବୁ ଆଉ। ଅଧିକାରୀ ମାନେ ଆସିଥିଲେ ଦେଖିଲେ କ'ଣ କହିଲେ? ଦେଖିଲେ ସେ କାଲି ଆସିଥିଲେ, କହିକି ଗଲେ ତୁମେ ହେଉଛି ପାଇ ଭାଙ୍ଗିକି ପକ, ଖରା ପଡ଼ୁ ଆଉ ତାପରେ ହେଉଛି କିଛି ରକ୍ଷା ହେବ, ଯଦି ନ ହେବ ନାହିଁ ଆଉ କ'ଣ କିଛି କହିଲେ, ସେ ଏତିକି କହିକି ଗଲେ। ଅମଳ ହେବ ନା ହେବନି? ଅମଳ ହେବନି ନା। ତ ଆପଣଙ୍କର କେତେ କିଲୋ ଅଛି? ମୋର 1 ଏକର ଚାଷ କରିଥିଲି। ଆଉ ଇଏ ଚାଷ କରିଥିଲି ସେଇ ଧାର ଉଧାର କରିକି ଆଉ। ଏଇ ଯୋଉ ପୋକ ଲାଗିଲାଣି ଅମଳ କିଛି ହେବ? ଅମଳ କିଛି ହେଲା ଭଳିଆ ବିଷୟ ବର୍ତ୍ତମାନ ଅଛି, କିଛି ଅଛି ଆଉ ତା ଭିତରେ ବି କ'ଣ ହେବ, ଅମଳ ବେଳକୁ ବି ଚାଲି ଯାଇପାରେ କହି ହେବନି। ଏଠି ଉଲଙ୍ଗ, ଜଳଙ୍ଗା ଆଉ ଗେଲଟୁଆ, କୁଆପଦା, ଉଗାଳପୁର, ଏଇ ତ ଗୋବିନ୍ଦପୁରରୁ ଆମେ ଚାଷୀ ଆଉ। ହଁ, ନିଶ୍ଚିତ ଭାବରେ ଚାଷୀ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛି, କାରଣ ଦେଖିପାରୁଥିବେ ବର୍ତ୍ତମାନ ପାଖାପାଖି ଆମେ ଦେଖୁଥିଲୁ 100-100 ହେକ୍ଟର ବର୍ତ୍ତମାନ ପୁରା ଧାନ କିଆରିରେ ତ ପୋକ ଲାଗିଛି, ଯେଉଁଠୁ ଅମଳ କରିବା କଷ୍ଟକର। ଏବଂ ବଡ଼ ଦୁଃଖର କଥା ହେଉଛି ଏବଂ ବଡ଼ କଥା ହେଉଛି ଯେ ଗୋଟେ କିଆରିରୁ ଆର କିଆରିକୁ ମଧ୍ୟ ପୋକମାନେ ଡେଉଁଛନ୍ତି, ଯାହାଫଳରେ ସମ୍ପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ତେବେ ଏହାକୁ ନେଇ ଚାଷୀ ବର୍ତ୍ତମାନ ଚିନ୍ତାରେ ପଡ଼ୁଛନ୍ତି ଏବଂ ବିଭାଗୀୟ ଅଧିକାରୀ ମଧ୍ୟ କହିଛନ୍ତି ସେମାନେ ଆସି ଜମି ତଦାରଖ କରୁଛନ୍ତି, କିନ୍ତୁ ତାଙ୍କୁ କେଉଁ ପରିପାଖରେ ସୁଫଳ ମିଳିପାରିବ ସେ ନେଇ ମଧ୍ୟ ତାଙ୍କୁ ସଠିକ୍ କିଛି ଉତ୍ତର ମିଳିପାରୁନି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ ଅଛନ୍ତି। ତେବେ ଦେଖାଯାଉ ବିଭାଗୀୟ ଅଧିକାରୀ ଏ ନେଇ କି ପଦକ୍ଷେପ ଗ୍ରହଣ କରୁଛନ୍ତି ଏବଂ ଚାଷୀମାନେ ଏଥିରୁ କେତେ ଅମଳ କରୁଛନ୍ତି। ଭଦ୍ରକ ଗୋବିନ୍ଦପୁର ପାର୍ଥ ସତ୍ୟନାୟକ, ଓଟିଭି।